ବର୍ତ୍ତମାନ ଟାଇମ୍‌ରେ ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ପ୍ରାୟ ରିଲ୍ସ ଦେଖୁଛନ୍ତି ଏବଂ ରିଲ୍ସରେ ଇନକମ୍ କରିପାରୁଛନ୍ତି କି? ଇନକମ୍ କରିପାରୁନାହାନ୍ତି। ତ ଆପଣମାନେ ରିଲ୍ସ ଦେଖିକି କେମିତି ଇନକମ୍ କରିବେ ଏଇ ଭିଡ଼ିଓ ମାଧ୍ୟମରେ କହିବି। ବିନା ସ୍କିପ୍‌ରେ ଭିଡ଼ିଓ ଦେଖ, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖ। ଏମିତି ଭଲ ରିଲେଟେଡ୍ ଭିଡ଼ିଓ ପାଇବା ପାଇଁ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ। ଓକେ, ଚାଲନ୍ତୁ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି କିଛି ଡାଉଟ୍ ହେଉଛି କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ ଏବଂ ନହେଲେ ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଦିଆହେଇଛି, ସେଇଠି ଜଏନ୍ କରି ମୋତେ ମେସେଜ୍ କରନ୍ତୁ। ଓକେ, ମୁଁ ପୁରା ଫୁଲ୍ ଡିଟେଲ୍ସ କହିଦେବି କେମିତି କ'ଣ କରାଯାଏ। ଫାଷ୍ଟ କରିକି ଡେସ୍କ୍ରିପସନ୍ ବକ୍ସରେ ଗୋଟେ ୱେବସାଇଟ୍ର ଲିଙ୍କ୍ ମିଳୁଛି, ତା ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କଲେ ଡେସ୍କ୍ରିପସନ୍ ବକ୍ସ ମିଳିଯିବ, ଲିଙ୍କ୍ ଉପରେ କ୍ଲିକ୍। ଆଉ ମନେ ରଖ, ଏଇ ୱେବସାଇଟ୍ ମଧ୍ୟ ପ୍ଲେ ଷ୍ଟୋରରେ ଆଭେଲେବଲ୍ ଅଛି। ପ୍ଲେ ଷ୍ଟୋରରେ ମଧ୍ୟ ତୁମେ ଡାଉନଲୋଡ଼୍ ମଧ୍ୟ କରିପାରିବ। ଠିକ୍ ଅଛି, ତ ସିମ୍ପଲ୍ କଥା, ଯେଉଁ ଲିଙ୍କ୍ ଉପରେ କ୍ଲିକ୍ କରିଦେବ, ଲିଙ୍କ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ତୁମ ମୋବାଇଲ୍ ନମ୍ବର ଦେଇଦେବ। ମୋବାଇଲ୍ ନମ୍ବର ଦେଇସାରିଲା ଓଟିପିଟା କ୍ଲିକ୍ କରିବ। ଦେଖ, ଗୋଟେ ଗୋଟେ ଓଟିପି ଡେରିକି ଆସେ, ତେଣୁ 5-6 ମିନିଟ୍ ୱେଟ୍ କଲେ ଓଟିପି ଆସିଯିବ। ଓକେ, ତ ଓଟିପି ଆସି ସାରିଲା ପରେ ଏଇଠି ପାସୱାର୍ଡ଼ ତୁମ ଦେଇଦେବ। ସପୋଜ୍ ତୁମ ନାଁ ରାମ 123 ଏମିତି ଗୋଟେ ପାସୱାର୍ଡ଼ ଦେଇଦେବ। ଏଇଠି ଯେଉଁ ପାସୱାର୍ଡ଼ ଦେଲା ଏଇଠି ସେଇ ପାସୱାର୍ଡ଼ ଦେବ। ଦେଇକି ରେଜିଷ୍ଟ୍ରେସନ୍ ନାଉ ଉପରେ କ୍ଲିକ୍ କରିବ, ରେଜିଷ୍ଟ୍ରେସନ୍ ହେଇଯିବ। ତ ମୁଁ ଅଲରେଡ଼ି ରେଜିଷ୍ଟ୍ରେସନ୍ କରିଦେଇଛି। ବର୍ତ୍ତମାନ ସାଇନ୍ ଇନ୍ ନାଉ ଉପରେ କ୍ଲିକ୍ କରିବ, ଲଗ୍ଇନ୍ ମଧ୍ୟ କରିପାରିବ। ଠିକ୍ ଅଛି, ଗୋଟେ ତ ଲଗ୍ଇନ୍ କରିସାରିଲା ପରେ ତୁମକୁ ଏମିତି କିଛି ମେସେଜ୍ ଆସିଯିବ। ତ ପ୍ଲେ ଷ୍ଟୋରରେ ମଧ୍ୟ ଏ ଆପ୍ ଆଭେଲେବଲ୍ ଅଛି। ପ୍ଲେ ଷ୍ଟୋର୍ ଉପରେ କ୍ଲିକ୍ କରି ମଧ୍ୟ ଡାଉନଲୋଡ଼୍ କରିପାରିବ। ନହେଲେ ଏଇଠି କଣ୍ଟିନ୍ୟୁ ଟୁ ୱେବ୍ ଭର୍ସନ୍ ଉପରେ କ୍ଲିକ୍ କରିକି ତୁମେ ଡାଇରେକ୍ଟ ୱେବସାଇଟ୍କୁ ପଶିଯିବ। ଠିକ୍ ଅଛି, ତ ଫାଷ୍ଟ କରିକି ଏଇଠି ତୁମକୁ କାଟି ଦେଉଛି। ଠିକ୍ ଅଛି, କ୍ଲୋଜ୍ ଉପରେ କ୍ଲିକ୍ କରି କାଟି ଦେଉଛି। କେମିତି କ'ଣ ଇନକମ୍ କରାଯାଅ ମୁଁ ତୁମକୁ ଏଇଠି କହିଦେଉଛି। ଓକେ, ତାହେଲେ ତ ମୁଁ କହିଦେଉଛି ଫାଷ୍ଟ କରିକି ଏଇଥିରେ କେମିତି ଇନକମ୍ କରାଯାଏ। ଓକେ, ତ ଫାଷ୍ଟ କରିକି ମୁଁ ତୁମକୁ ଏଇଠି କହିଦେଉଛି, ଯେଉଁ VIP ଅପସନ୍ ଅଛି ତା ଉପରେ କ୍ଲିକ୍ କରିବ। ଠିକ୍ ଅଛି, ତା ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ହେଲା, ସବୁ ପୁରା ମେନ୍ ପ୍ରଡ଼କ୍ଟ ହେଉଛି 180 ଟଙ୍କା। ତୁମେ ଯଦି ଏଥିରେ ଇନଭେଷ୍ଟ କରୁଛ, ତୁମକୁ ଡେଲି 130 2 ଦିନ ଯାକେ ମିଳିବ। 260 ଟଙ୍କା ହେଇଯିବ, ଯେଉଁଟାକି ତୁମେ ୱିଡ୍ର କରିପାରିବ। ଇନଭେଷ୍ଟ କଥା କହୁଛି, ଏଥିରେ ୱିଦାଉଟ୍ ଇନଭେଷ୍ଟରେ ମଧ୍ୟ ଇନକମ୍ ଅଛି। ଓକେ, ତୁମେ ମଧ୍ୟ ଆର ପ୍ଲାନ୍ କରି ସବୁକିଛି ଡିଟେଲ୍ସ ମଧ୍ୟ ଦେଖିପାରିବ। ଦେଖ, 180 ଟଙ୍କା ଇନଭେଷ୍ଟ କରିବ, ଭ୍ୟାଲିଡିଟି 2 ଡେଜ୍ ହେଲା, ପର୍ ଡେ ତୁମକୁ 13 ଟଙ୍କା ମିଳିବ। ଏବଂ ଟ୍ୟାକ୍ସ ପର୍ ଡେ ହେଉଛି 10ଟା ଟ୍ୟାକ୍ସ ମିଳିବ। ପର୍ ଟ୍ୟାକ୍ସ ତୁମକୁ 13 ଟଙ୍କା ମିଳିବ, ମାନେ 130 ଟଙ୍କା ପର୍ ଡେ ମିଳିବ। 2 ଦିନ ଭିତରେ ଟୋଟାଲ୍ ଇନକମ୍ ହେଇଛି 260 ଟଙ୍କା, ଯେଉଁଟାକି ତୁମେ ୱିଡ୍ର କରିପାରିବ। ଓକେ, ତାପରେ ମଧ୍ୟ ଷ୍ଟେପ୍ 1500 ଟଙ୍କିଆ ଅଛି, 6000 ଟଙ୍କିଆ ଅଛି, 15000 ଟଙ୍କିଆ ଅଛି, 60000 ଟଙ୍କିଆ ଅଛି। ଆପଣ ନିଜ ରିସ୍କରେ ମଧ୍ୟ ନେଇପାରିବେ। ମୁଁ ତା ବି କହୁନି କି ଏତେ ତୁମେ କର, 180 ଟଙ୍କା କଲେ ବି ଚଳିବ। ଯେଉଁମାନେ କରିବାକୁ ଚାହୁଁଛ ଭିଡ଼ିଓ ଫାଷ୍ଟ କ୍ଲାସ୍ ଦେଖିଲେ ମଧ୍ୟ ଜାଣିପାରିବେ। ଏବଂ ଯେଉଁମାନେ ଚାହୁଁଛ ଫ୍ରିରେ ଇନଭେଷ୍ଟ କରିବା ପାଇଁ କେମିତି ଇନଭେଷ୍ଟ କରିବ, କେମିତି ଫ୍ରିରେ ଇନକମ୍ କରିବ, ସିଏ ସିନା ମାଇ ଅପସନ୍ ଉପରେ ଯିବ। ମାଇ ଅପସନ୍କୁ ପଳେଇ ସାରିଲା ପରେ ତୁମକୁ ଏଇଠି ଦେଖେଇଦେବ। ଓକେ, ଆମର ଇନଭାଇଟ୍ ଫ୍ରେଣ୍ଡ। ଠିକ୍ ଅଛି, ଇନଭାଇଟ୍ ଫ୍ରେଣ୍ଡ ଉପରେ କ୍ଲିକ୍ କରିବ। ଇନଭାଇଟ୍ ଫ୍ରେଣ୍ଡ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ପର୍ ଇନଭାଇଟ୍ ହିସାବରେ ତୁମେ ଯେତେ ସାଙ୍ଗକୁ ତୁମେ ଏମିତି ଇନଭାଇଟ୍ କରିବ, ସପୋଜ୍ ତୁମ ଲିଙ୍କ୍ ସେୟାର କରିବ, ତୁମ ଲିଙ୍କ୍ କେଉଁଠୁ ମିଳିବ ନା, ଯେଉଁ ଇନଭାଇଟ୍ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ କପି ଟୁ ଇନଭାଇଟ୍ ଲିଙ୍କ୍ ଉପରେ କ୍ଲିକ୍ କରିଦେବ, ତୁମ ଲିଙ୍କ୍ କପି ହେଇଯିବ। ଠିକ୍ ଅଛି, ଏଠି କପି ଉପରେ କ୍ଲିକ୍ କରିଦେଲା ପରେ ତୁମ ଲିଙ୍କ୍ଟା କପି ହେଇଯିବ। ଠିକ୍ ଅଛି, କପି ହେଇସାରିଲା ପରେ ତୁମ ସାଙ୍ଗମାନଙ୍କ ସହିତ ଇନଭାଇଟ୍ କରିବ। ସେମାନେ ଯେମିତି ତୁମେ ପ୍ରଥମରୁ ରେଜିଷ୍ଟ୍ରେସନ୍ କଲ ମୋବାଇଲ୍ ନମ୍ବର OTP ଦେଇକି, ସେମିତି ରେଜିଷ୍ଟ୍ରେସନ୍ କଲେ ପର୍ ରେଜିଷ୍ଟ୍ରେସନ୍ ହିସାବରେ ତୁମକୁ 10 ଟଙ୍କା ମିଳିଯିବ। ଠିକ୍ ଅଛି, ତୁମେ ମିନିମମ୍ 18ଟା ରେଜିଷ୍ଟ୍ରେସନ୍ କରିଦେବ, 180 ଟଙ୍କା ମିଳିଯିବ, ଯେଉଁଠି ତୁମେ ୱିଡ୍ର ମଧ୍ୟ କରିପାରିବ। ଯେଉଁଟାକି ତୁମେ ଫ୍ରିରେ ତୁମ ସାଙ୍ଗ ଯଦି ଇନଭେଷ୍ଟ କର, ତୁମକୁ ବଢ଼ିଆ କମିଶନ୍ ମଧ୍ୟ ମିଳିଯିବ। ଓକେ, ବହୁତ ବଢ଼ିଆ ଏଥିରେ ଇନକମ୍ ମଧ୍ୟ ଅଛି। ତ ମୁଁ ତୁମକୁ ଏଠି ଇନଭେଷ୍ଟ କରି ଫାଷ୍ଟ କରି ଦେଖେଇ ଦେଉଛି। ବହୁତ ବଢ଼ିଆ, ବହୁତ ଲଙ୍ଗ୍ ଟର୍ମ ମଧ୍ୟ ଚାଲିବ, ଟେନସନ୍ ନା କିଛି ବି ଦରକାର ନାହିଁ। ଫାଷ୍ଟ କରି ଏଇଠି ଟ୍ୟାକ୍ସ ମଧ୍ୟ ଅଛି, ଟ୍ୟାକ୍ସ ମଧ୍ୟ ଉପରେ କ୍ଲିକ୍ କରି କମ୍ପ୍ଲିଟ୍ କରିପାରିବେ। ଫାଷ୍ଟ କରି ମୁଁ VIP ଉପରେ କ୍ଲିକ୍ କରିକି ଗୋଟେ VIP ଜଏନ୍ ଉପରେ କ୍ଲିକ୍ କରି ନେଉଛି। ଓକେ, କନଫର୍ମ ଉପରେ କ୍ଲିକ୍ କରିଛି। କନଫର୍ମ ଉପରେ କ୍ଲିକ୍ କରିସାରିଲା ପରେ ସେ ଅଲରେଡ଼ି ବି ଦେଖେଇ ଦେଉଛି ଇନଫ୍ଲୁଏନ୍ସ ହେଲା। ତ ରିଚାର୍ଜ ନାଉ ଉପରେ କ୍ଲିକ୍ କରୁଛି। ରିଚାର୍ଜ ନାଉ ଉପରେ କ୍ଲିକ୍ କରିସାରିଲା ପରେ ଦେଖିବ ତୁମେ ଆଖି ଆଗ ସ୍ଥାନରେ ରିଚାର୍ଜ କରୁଛି। ନହେଲେ ତୁମେ ରିଚାର୍ଜ କରିପାରିଲେ ବ୍ୟାକ୍ ପଳେଇ ଆସିବ, ପୁରା ବ୍ୟାକ୍କୁ ପଳେଇ ଆସିବ। ଏଇଠି ମାଇ ଅପସନ୍ ଅଛି, ମାଇ ଅପସନ୍ ଉପରେ କ୍ଲିକ୍ କରିବ। ଠିକ୍ ଅଛି, ମାଇ ଅପସନ୍ ଉପରେ କ୍ଲିକ୍ କରିକି ରିଚାର୍ଜ ଉପରେ କ୍ଲିକ୍ କରିବ। ରିଚାର୍ଜ ଉପରେ କ୍ଲିକ୍ କରିସାରିଲା ପରେ ରିଚାର୍ଜ ଆମାଉଣ୍ଟ ଉପରେ କ୍ଲିକ୍ କରିବ। ଏଇଠି ମୁଁ 180 ଟଙ୍କା ଏଇଠି ଲେଖିଦେଉଛି। ଠିକ୍ ଅଛି, 180 ଟଙ୍କା ଏଇଠି ଲେଖିଦେଲି। ତାପରେ ରିଚାର୍ଜ ନାଉ ଉପରେ କ୍ଲିକ୍ କରୁଛି। ରିଚାର୍ଜ ନାଉ ଉପରେ କ୍ଲିକ୍ କରିସାରିଲା ପରେ ମୁଁ ଏଇଠି ଦେଖେଇ ଦେଉଛି। ଓକେ, ଆଉ କିଛି ଲୋକ ତ କହୁଥିବେ ରିଲ୍ସ ଦେଖି କେମିତି ଇନକମ୍ କରିବୁ, ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିଲେ ହିଁ ଜାଣିପାରିବେ। ଓକେ, ତ ରିଚାର୍ଜ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଫୋନ୍ପେ, ପେଟିଏମ୍ ବହୁତ କିଛି ଅପସନ୍ ମଧ୍ୟ ଦେଖିବାକୁ ତୁମକୁ ପାଇଯିବେ। ଏଇ UPIଟା କପି କରିବେ। UPIଟା କପି କରିକି ଆପଣମାନେ କ'ଣ କରିବେ, ନହେଲେ ଏଇ QR କୋଡ଼୍ରେ ମଧ୍ୟ ଡାଇରେକ୍ଟ କପି ମଧ୍ୟ କରିପାରିବେ। ଠିକ୍ ଅଛି, ତ ଏଇଠି ଫୋନ୍ପେ, ଗୁଗୁଲ୍ ପେ ଥ୍ରୋରେ QR କୋଡ଼୍ରେ କପି କରିକି ଏହି U10 ନମ୍ବରଟା ଦେବେ। ଚାଲନ୍ତୁ ମୁଁ ଫୋନ୍ପେରେ ଆଡ଼େଇ କେମିତି କ'ଣ ପେ କରାଯାଏ ମୁଁ ତୁମକୁ କହିଦେଉଛି। ଫାଷ୍ଟ କରି କ'ଣ କରିବ ନା, ଏଇଠି UPIଟା କପି କରିଦେବ। ଠିକ୍ ଅଛି, କପି କରିସାରିଲା ତ ଫୋନ୍ପେ ଓପନ୍ କରିଦେବ। ଫୋନ୍ପେ ଓପନ୍ କରିସାରିଲା ପରେ ଯେଉଁ UPI ID ଅଛି, UPI ID ଉପରେ କ୍ଲିକ୍ କରିଦେବ। UPI ID ଉପରେ କ୍ଲିକ୍ କରିସାରିଲା ପରେ ଯେଉଁ ଉପରେ ଲେଖା ଅଛି UPI ID ଉପରେ କ୍ଲିକ୍ କରିଦେବ। UPI ID ଉପରେ କ୍ଲିକ୍ କରିସାରିଲା ପରେ ଆଡ଼୍ UPI ID ଉପରେ କ୍ଲିକ୍ କରିଦେବ। ଆଡ଼୍ UPI ID ଉପରେ କ୍ଲିକ୍ କରିସାରିଲା ପରେ ଯେଉଁ UPIଟା କପି କରିଦେଲେ ଏଇଠି ପେଷ୍ଟ କରିଦେବ। ଠିକ୍ ଅଛି, ମୁଁ ଏଇଠି ତୁମକୁ ଏଇଠି ପେଷ୍ଟ କରିଦେଉଛି। ଠିକ୍ ଅଛି, ପେଷ୍ଟ କରିଦେଲି। ତାର ଭେରିଫାଇ ଉପରେ କ୍ଲିକ୍ କରିଛି। ଭେରିଫାଇ
ଉପରେ କ୍ଲିକ୍ କରିସାରିଲା ପରେ ତୁମେ ଏଇଠି ବି ନିଜେ ଆଖି ସାମ୍ନାରେ ଦେଖିପାରୁଥିବ ଭେରିଫାଏ ଉପରେ କ୍ଲିକ୍ କଲି ତ ଏଇଠି ସେଭ୍ ଉପରେ କ୍ଲିକ୍ କଲି ସେଭ୍ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ପେ ମୁଁ 180 ଟଙ୍କା ପେ କରିଦେଲି ଓକେ ଆଖି ସାମ୍ନାରେ ପେ କରୁଛି ଯେଉଁଟାକି ତୁମକୁ ଡାଉଟ୍ ହେବନି ଠିକ୍ ଅଛି ତୁମେ ଦେଖିପାରୁଥିବ ତୁମେ ମଧ୍ୟ କରିପାରିବ ଠିକ୍ ଅଛି ଦେଖିପାରୁଥିବ ତୁମ ଆଖି ସାମ୍ନାରେ 180 ଟଙ୍କା ମୁଁ ପେ କରିଦେଲି ଠିକ୍ ଅଛି ତୁମେ ଦେଖିପାରୁଥିବ 180 ଟଙ୍କା ପେ କରିଦେଲି ओके तो पे कर सारा पर जो व्यू डिटेल्स ऊपर क्लिक अच्छी व्यू डिटेल्स ऊपर क्लिक करो व्यू डिटेल्स ऊपर क्लिक कर सारा पर ये देखा व्यू डिटेल्स क्लिक करो क्लिक कर सारा पर तल स्क्रॉल डाउन करते जो यूटीआई नंबरटा ये कॉपी कर दो ठीक है यूटीआई नंबरटा कॉपी कर सारा पर से वेबसाइट को पळै आसो से वेबसाइट को पळै आसला पर तो आराम से वेबसाइट की ओपन कर दो ठीक अच्छे तो जमी मुझे ओपन कली तल तौक आसो तौक आसला जो यूटीआईटा कॉपी करथिल ये पेस्ट कर दो पेस्ट कर सारा सबमिट ऊपर क्लिक कर दो ठीक अच्छे तो सबमिट ऊपर क्लिक कर सारा कि समय वेट कर तुम रिचार्जटा सक्सेस हो ठीक अच्छे वेट कर कि समय ठीक देख सक्सेस लिखला तो ये बैक कर दूसरी ठीक अच्छे तो बैक करदेली ओके ना डायरेक्ट बैक कर ठीक अच्छे तो तुम देखिपार बैलेंस 180 टଙ୍କା अच्छी बर्तमान मुझे कौन करी ना वीआईपी ऊपर क्लिक करी ठीक है वीआईपी ऊपर क्लिक करी वीआईपी ऊपर क्लिक कर सारा पर जो ये भैलिडिटी अच्छे टूटे 180 टंकिया तापर क्लिक करी कन्फर्म ऊपर क्लिक करी मोर यहाँ सक्सेस हो गला ठीक है तुम देखिपार माई ऊपर क्लिक कर जीरो वालेट अच्छी बर्तमान मुझे तुमको कही कि पर डे 130 टଙ୍କା केमी इनकम कर ठीक है मुझे तुमको कही पर टैक्स तुमको 13 टଙ୍କା 10टा टैक्स मिल ठीक है अलरेडी भी माई ऑप्शन क्लिक कर सारा टुडे रिमेनिंग टैक्स 10टा टैक्स ऊपर क्लिक कर ठीक है जो टैक्स ऑप्शन है क्लिक कर तो ये सबकि डिटेल्स देखिपर ये ऑडिट उपर क्लिक कर ऑडिट उपर क्लिक कर सबकि डिटेल्स देखिपर के कौन टैक्स है ठीक है डुईंग उपर क्लिक कर ठीक है डुईंग उपर क्लिक कर समय वेट कर ना होम ऑप्शन पलैस होम ऑप्शन पलि सारापर ये तुम तल तल स्क्रॉल डाउन कर डेली टैक्स 10 है तापर क्लिक कर ठीक अच्छे तापर क्लिक करके तुम रिसीविंग उपर क्लिक कर रिसीविंग उपर 10टा रिसीविंग कर मुझे तुमको कही 1 2 3 4 5 6 7 8 9 10 ओके गला 10टा होगला तुम देखिए तो ट्राए कले हेनी ठीक है तुम देखिए तो हेनी रिसीव कले हेनी देखे 10टा होगला 10टा हिसाब कौन कर ये टैक्स ऑप्शन पलैस टैक्स ऑप्शन पलैसा तुम ये देखिपारे ओके वाच नाउ क्लिक कर मात्र 15 सेकेंड वीडियो कर सारा तुमको 30 टଙ୍କା अलर्ट हो ठीक है मुझे तुमको ये लाइव प्रूफ देखई दूसरी तुम जापर ठीक अच्छे ओके ये तुम मात्र मात्र केते मिनट वीडियो मुझे तुमको ये देखई दूसरी तुम जापर ठीक अच्छे क्लिक कर ओके वेट कर एमती भिड देखिए आराम से पैसा इनकम कर मत तुमको कही प्रथम तुम रिल्स देखिए पैसा इनकम कर यहाँ हूँ सर्ट वीडियो ठीक अच्छे आराम से तुम इनकम कर क्लिक कले आराम से तुम वीडियो देख आउ इनकम कर दिन को 10टा वीडियो कर पर वीडियो तुमको 13 टଙ୍କା मिल ठीक अच्छे ओके तो फास्ट करके वीडियो देख टोटाल 10टा वीडियो देखिए मुझे तुमको ये कहीदे ओके तो बर्तमान मुझे 15टा 10टा टास्क कंप्लीट करदेली कंप्लीटेड ऊपर क्लिक कर देखा तो 1 2 3 4 5 6 7 8 9 10टा होगा ओके तापर माई वालेट ऊपर क्लिक कर तुम देखा तो मो वालेट 130 टଙ୍କା होगा ओके तापर काली आसबि 130 टଙ୍କା रिसीव कर 260 टଙ୍କା विड्रॉ करेंगे आपने एमती इनकम करेंगे आशा कर सब किसी डिटेल्स कहीदेली फ्री में इनकम करेंगे इनभेट कर इनकम करेंगे पर रेफर हिसाब से 10 टଙ୍କା जोटा तुम विड्रॉ करेंगे ओके आराम से एमती रिल्स देखिए बहुत सारा पैसा इनकम करेंगे आशा कर वीडियो बहुत हेल्पफुल होता है वीडियो बहुत हेल्पफुल होता है निहती भाव चैनल को सब्सक्राइब करेंगे बेल आइकन ऑल क्लिक करी कारण जिते वीडियो अपलोड करी निहती भाव आप नोटिफिकेशन पहुंचे वीडियो को निहती लाइक करेंगे ओके तो रोहित खान